ଖ୍ରୀଷ୍ଟ ପୂର୍ବ ଦୁଇହଜାର ଅବ୍ଦ ଇଜିପ୍ଟର ମରୁଭୂମି ବାଲିକୁଦ ପରେ ବାଲିକୁଦ ଫାଓ ମାନବର ପିରାମିଡ଼ ପରେ ପିରାମିଡ଼ ପୁଣି ପିରାମିଡ଼ ଯୁଗ ଯୁଗାନ୍ତରର ଅସରନ୍ତି ଇତିହାସର ମୁକ ନିର୍ବୋଧ ଛାତ୍ର ଇତିହାସର ପୃଷ୍ଠା ସରୁନାହିଁ ଅର୍ଥ ଧରାପଡ଼ୁନାହିଁ ପିରାମିଡ଼ ମୁକ ହତାଶାରେ ଚାହିଁ ଠିଆ ହୋଇ ରହିଛି ଉପରର ଆକାଶକୁ କେବେ ଶେଷ ହେବ ଏ ଅଦ୍ଭୁତ ନିର୍ମମ ନିଷ୍କରୁଣ ଇତିହାସ ଲେଖା ମେଷ ଚର୍ମାବୃତ ଜଣେ ବୃଦ୍ଧ ଗୋଟିଏ ବାଲି ଉହାଡ଼ରୁ ବାହାରି ଧୀରେ ଧୀରେ ଆସି ଠିଆ ହେଲା ପିରାମିଡ଼ ପାଖରେ ଉପବାସ କ୍ଲିଷ୍ଟ ଶିର୍ଣ୍ଣ ଦେହ ମୁହଁଯାକ ଲମ୍ବା ଲମ୍ବା ଧଳା ଦାଢ଼ି ଅଣ୍ଟା ପର୍ଯ୍ୟନ୍ତ ଲମ୍ବି ଆସିଛି ମୁଣ୍ଡଯାକ ଧଳା ବାଳର ଜଙ୍ଗଲ ହାତରେ ଖଣ୍ଡେ ଠେଙ୍ଗା ପଳାତକ ହିବ୍ରୁ ମଜେସ୍ କହ ପିରାମିଡ଼ ତମେ ତ ଦେଖିଲଣି କେତେ ସଭ୍ୟତା କେତେ ସାମ୍ରାଜ୍ୟର ଉତ୍ଥାନ ଓ ପତନ ତମେ ବିଜ୍ଞ ତମେ ଅଭିଜ୍ଞ ତମେ ଦୂରଦର୍ଶୀ କହ ତେବେ ପିରାମିଡ଼ ମଣିଷର ମଣିଷ ପ୍ରତି ଏ ଅବିଚାର କାହିଁକି ଜେହୋବାଙ୍କର ଏ ପୃଥିବୀରେ ସମସ୍ତେ ଜନ୍ମିଛନ୍ତି ବଞ୍ଚିବାର ସମାନ ଅଧିକାର ନାହିଁ ତଥାପି ଜଣେ ମଣିଷ କାହିଁକି ଆଉ ଜଣେ ମଣିଷକୁ ବଞ୍ଚିତ କରେ ତା'ର ଜନ୍ମଗତ ଦାବିରୁ କାହିଁକି ଏ ଅନ୍ୟାୟ ଅବିଚାର କାହିଁକି କାହିଁକି କୁହ ପିରାମିଡ଼ ଆବେଗର ଆତିଶଯରେ ବୃଦ୍ଧର କୋଟରଗତ ଦୁଇ ଆଖିରୁ ଦୁଇ ଧାର ଲୁହ ଗଡ଼ି ଆସିଲା ଅସୁମାରୀ ଗାରଟଣା ଦୁଇ ଗାଲ ଉପରେ ନା ତମେ କହିବ ନାହିଁ ପିରାମିଡ଼ ତମେ ଫରାଓମାନଙ୍କର ପିରାମିଡ଼ ଲକ୍ଷ ଲକ୍ଷ ହିବ୍ରୁ କ୍ରେତଦାସର ପାଣିଫଟା ରକ୍ତରେ ତୁମର ସୃଷ୍ଟି ତମେ ବା କ'ଣ ବୁଝିବ ମଣିଷର ଦୁଃଖ ତମେ ବା କ'ଣ ଦେବ ମୋ ପ୍ରଶ୍ନର ଉତ୍ତର ବୃଦ୍ଧ ଧୀରେ ଧୀରେ ଆଗକୁ ଆଗକୁ କ୍ଳାନ୍ତ ପାଦ ଦୁଇଟା ଓଟାରି ଓଟାରି ଚାଲିଲେ ବାଲି ବାଲି ପରେ ପୁଣି ଆହୁରି ବାଲି ଆକାଶ ଆଉ ବାଲି ମିଶିଯାଇଛି ବୃଦ୍ଧଙ୍କର ଯାତ୍ରାର ଶେଷ ନାହିଁ ପଶ୍ଚିମର ଦିଗ୍ବଳୟରେ ଲୋହିତ ସାଗରର ଉପକୂଳରେ ସିନାଇ ପାହାଡ଼ର ସେପଟେ ସୂର୍ଯ୍ୟ ଅସ୍ତଜୀବ ଏଥର ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା ପଶ୍ଚିମର ଆକାଶରେ ମେଘ ଆଉ ମେଘ ଭିତରେ ଲାଗିଯାଇଛି ରକ୍ତାକ୍ତ ଯୁଦ୍ଧ ରକ୍ତର ସମୁଦ୍ରରେ ପଶ୍ଚିମର ଆକାଶ ଉବେଇଟୁବେ ହେଉଛି ଆକାଶର ରକ୍ତ ପଟ୍ଟମି ଉପରେ ଦିଶିଲାଣି ଧୂସର ଗମ୍ଭୀର ଓ ବିରାଟ ସିନାଇ ବୃଦ୍ଧ ପଛକୁ ଥରେ ଚାହିଁ ଗୋଟିଏ ଦୀର୍ଘ ନିଶ୍ୱାସ ଛାଡ଼ିଲେ ତାପରେ ହାତର ଠେଙ୍ଗାରେ ଭରା ଦେଇ ଧୀରେ ଧୀରେ ଉଠିଲେ ପାହାଡ଼ ଉପରକୁ ସିନାଇର ଶୀର୍ଷତମ ଏକ ଶୃଙ୍ଗରେ ଗୋଟିଏ ଗୁମ୍ଫା ବୃଦ୍ଧଙ୍କର ଆବାସ ରାତି ସେତେବେଳକୁ ପାହାନ୍ତା ପାହାନ୍ତା ହେଉଛି ବୃଦ୍ଧଙ୍କ ଆଖିରେ ନିଦ ନାହିଁ ମେଣ୍ଢା ଚର୍ବିର ଗୋଟିଏ ମହମବତୀ ଜଳୁଛି ଗୁମ୍ଫାର ଗୋଟିଏ କୋଣରେ ତା'ରି ସ୍ୱଳ୍ପ ଲୋକରେ ବୃଦ୍ଧ ଖଣ୍ଡେ ପଥର ଉପରେ ମୁନିଆ ଲୁହା ଖଣ୍ଡକରେ ସୁମେରିୟ ବରଫରେ ଲେଖି ଚାଲିଛନ୍ତି ଅଭିସପ୍ତ ଏକ ଯାଜାବର ଜାତିର ଇତିହାସ ବେଳେବେଳେ ସେ ତା ଆଖି ଦୁଇଟା ତାଙ୍କର ରଡ଼ ନିଆଁ ପରି ଦପ ଦପ୍ ହୋଇଉଠୁଛି ଆଉ କେତେବେଳେ ବା ମହମ୍ବତୀର ତରଳ ଚର୍ବି ପରି ଦୁଇ ଧର ଲୁହ ବୋହି ଆସୁଛି ବୃଦ୍ଧଙ୍କର ଶେତା ଦୁଇ ଗାଲ ଉପରେ ଦମକାୟଏ ଶିଶିର ଭିଜା ପବନ ପଶି ଆସିଲା ଗୁମ୍ଫା ଭିତରକୁ ମହମ୍ବତୀର ଶିଖା ପବନରେ ଥରି ଥରି ଉଠିଲା ଗୁମ୍ଫା ଯାକ ନାଚିଗଲା କଳା କଳା ଲମ୍ବା ଛାଇ ବୃଦ୍ଧ ହାତର ଲୁହା ଖଣ୍ଡକ ତଳେ ରଖିଦେଇ ଚାହିଁ ରହିଲେ ନୃତ୍ୟନ୍ତ ଆଲୋକ ଶିଖା ଆଡ଼େ ଦୃଷ୍ଟି ଧ୍ୟାନ ଗମ୍ଭୀର ଉର୍ ପାର୍ବତ୍ୟ ଅଞ୍ଚଳ ୟୁଫ୍ରେଟିସ୍ ବହିଆସିଛି ସେଇଠୁ ବ୍ୟାବିଲନ୍ର ଶସ୍ୟଶ୍ୟାମଳ ରୁଦ୍ଧିମନ୍ତ ଉପତ୍ୟକା ଆଡ଼େ ଲକ୍ଷ ଲକ୍ଷ କ୍ଷୁଧାର୍ଥ ଯାଜାବରଙ୍କର ଆର୍ତ୍ତ ଚିତ୍କାରରେ ଦିନେ ଉର୍ କମ୍ପିଉଠିଲା ଖାଦ୍ୟ ନାହିଁ ଖାଦ୍ୟ ନାହିଁ ହା ଅନ୍ନର ବିକଟ କରୁଣ ଚିତ୍କାର ଯେଉଁ ଆଡ଼େ ଆଖିଯାଏ ସେ ଆଡ଼େ ଖାଲି ପଥର ପାହାଡ଼ ଢିମା ପାହାଡ଼ ବନ୍ଧୁର ପାହାଡ଼ ଦୁର୍ବା ଦଳଟିଏ ସୁଦ୍ଧା ନାହିଁ ଯାଜାବରମାନଙ୍କର ବିଶ୍ୱଗ୍ରାସୀ କ୍ଷୁଧାରେ ସବୁ ନିଶେଷ ଆଉ ଅବଶେଷ ନାହିଁ ମାତ୍ର ଲୋଡ଼ା ଖାଦ୍ୟ ଚାଷ ମାଟି ଲୋଡ଼ା ସବୁଜ ଫସଲ ତା ପରଦିନ ସୂର୍ଯ୍ୟୋଦୟର ବହୁ ପୂର୍ବରୁ ରାତ୍ରିର ଦୁର୍ଗମ ଅନ୍ଧାର ଉର୍ର ବନ୍ଧୁର ପଥ ସବୁ ତୁଚ୍ଛ କରି ଲକ୍ଷ ଲକ୍ଷ ଯାଜାବର ଚାଲିଲେ ଦଳବାନ୍ଧି ମାଟିର ଅନ୍ୱେଷଣରେ ଜୀବନର ସନ୍ଧାନରେ ବଞ୍ଚିବାର ତୀର୍ଥଯାତ୍ରା ଏଇ ଦେଖୁଛ ନା ସହଜରେ ଦେଖାଯିବ ନାହିଁ କାହିଁ ଆଉ କେତେ ଦୂର ଦିଶିଲା ନା କିନ୍ତୁ ୟୁଫ୍ରେଟିସ୍ର ଜଳ ସେଠି ଆକାଶ ପରି ସ୍ୱଚ୍ଛ ଆଉ ନିର୍ମଳ ଜେହବାଙ୍କର ଆଶୀର୍ବାଦ ପରି ମାଟି ସେଠି କୋମଳ ଜନନୀର ମମତା ପରି ମାଟି ସେଠି ଶ୍ୟାମଳ ବ୍ୟାବିଲନ୍ ଯାତ୍ରା ଶେଷରେ ପରମ ତୀର୍ଥ ସୂର୍ଯ୍ୟ ଉଠିଲା ସୂର୍ଯ୍ୟ ବୁଡ଼ିଲା ରାତି ଆସିଲା ସକାଳ ହେଲା କେତେ ଉଦୟ କେତେ ଅସ୍ତ କେତେ ରାତି କେତେ ସକାଳ ସେ ଯାତ୍ରାର ଶେଷ ନାହିଁ ଜୀବନର ପରମ ତୀର୍ଥଯାତ୍ରା ନା ନା ପଛକୁ ଫେରି ଚାହୁଁନାହିଁ ଯେଉଁମାନେ ପଡ଼ିଗଲେ ପଡ଼ିଯାଆନ୍ତୁ ଯେଉଁମାନେ ରହିଗଲେ ରହିଯାଆନ୍ତୁ ଦଳି ମାଡ଼ିଯାଅ ସେମାନଙ୍କ ଉପରେ କିନ୍ତୁ ଆଗେଇ ଚାଲ ତୀର୍ଥ ବହୁ ଦୂର ଓହ୍ ବହୁ ଦୂର ଗୋଟିଏ ଆଖିରେ କ୍ଷୁଧା কামনা অগ্নি আও গোটেই আখিৰে স্বপ্ন কল্পনা অ শা বেবিলন কাঢ়ি বেবিলন এই দিশে বেবিলন কাহি বেবিলন কেওিলাণি এই দিশে সুমেৰিয়ানৰ ধংসাৱশেষ বাবেলৰ চূড়া কাহি সুমেৰিয়ানে কাহকৰ আকাশচুম্বি দৰ্প নি যাৰ বেল মিনাৰ পচাৰ আকা ଆକ୍କାଡ଼ିଆନ୍ ମାନଙ୍କ କ୍ଷୁଧାରେ ଧ୍ୱଂସ ହୋଇଗଲା ସୁମେରିୟର ଦର୍ପ ସୁମେରିୟର ସଭ୍ୟତା କିନ୍ତୁ କାହାନ୍ତି ବା ଆକ୍କାଡ଼ିଆନ୍ ମାନେ ପଚାର ଆମୋରିତମାନଙ୍କୁ ଆମୋରିତମାନଙ୍କର କ୍ଷୁଧାରେ ପୁଣି ଆକ୍କାଡ଼ିଆନ୍ ମାନଙ୍କର ସବୁ ଦର୍ପ ସବୁ ବଳ ସବୁ ଧମ୍ଭ ସବୁ ଶକ୍ତି କୁଆଡ଼େ ଧୂଳି ହୋଇଗଲା ସେଇ ଆମୋରିତମାନଙ୍କର ରାଜା ହାମୁରବାଇର ଏଇ ଦେଖ ପ୍ରସାଦର ଚୂଡ଼ା ଆମୋରିତମାନେ ଯିବେ ପୁଣି ହିତାୟତମାନଙ୍କର କ୍ଷୁଧାରେ କ୍ଷୁଧା ଚିରନ୍ତନ କ୍ଷୁଧା ସତ୍ୟ କ୍ଷୁଧା ବିଶ୍ୱଗ୍ରାସୀ ଲକ୍ଷ ଲକ୍ଷ ଯାଜାବରମାନଙ୍କର କ୍ଷୁଧା କ୍ରୁଦ୍ଧ ଗର୍ଜନ କରିଉଠିଲା ଏଇ ଦେଖ ସୁନେଲି ଗହମ କ୍ଷେତ ଏଇ ଦେଖ ସବୁଜ ଦ୍ରାକ୍ଷାକୁଞ୍ଜ ଏଇ ଦେଖ ସୁନୀଳ ୟୁଫ୍ରେଟିସ୍ କିନ୍ତୁ ବାବିଲନ୍ର ସୀମା ମାଡ଼ୁଣୁ ନ ମାଡ଼ୁଣୁ ବାବିଲନ୍ର ସୈନ୍ୟବାହିନୀ ଆରମ୍ଭ କରିଦେଲେ ପ୍ରଚଣ୍ଡ ଆକ୍ରମଣ ବାବିଲନ୍ ଅତୀତର ଅନୁଭୂତିରୁ ଶିଖିଛି ୟୁ ଫ୍ରିଟିସ୍ର ଶସ୍ୟଶ୍ୟାମଳ ଉପତ୍ୟକା ଶିଖିଛି କ୍ଷୁଧା ବଡ଼ ଭୟଙ୍କର କ୍ଷୁଧା ବିଶ୍ୱଗ୍ରାସୀ ତିଳେ ତିଳେ ହତ୍ୟା କର ପାର ଯଦି ସେ ବିଷମ ଭୟଙ୍କର କ୍ଷୁଧାକୁ ପଛକୁ ଫେରିବାର ବାଟ ନାହିଁ ସେଠି କ୍ଷୁଧା ଅନଶନ ଓ ମୃତ୍ୟୁ ଆଗକୁ ଯିବାର ଶକ୍ତି ନାହିଁ ଖାଲି ବାଲି ଆଉ ସୀମାହୀନ ଶେଷହୀନ ପଥ କୁଆଡ଼େ ଥର ହାଇ ଜିହୋଭା ହାୟ ହିବ୍ରୁ ହାୟ ଅଭିଷପ୍ତ तापरे इजिप्त से नीनी अति सुंदर अति गभीर ओ अति अतिमधुर सूड छाया स्निग्ध खजुरी कुंज सूडे उदार सुंदर जीवन जात्रार शेष्ला इजिप्त्रे इजिप्त आश्रय देला अवश्य इजिप्त प्रतिवाद कला नाही कारण इजिप्तर लोडा चा लक्ष लक्ष कीतदास फार मिरमिड गढिवाई નીનદીર ઉત્તર કુ દુર્ગમ પર્વતમાળુ પથર ભાંગી બોહી આણવાઈ મહતી નિગલા ગુમ્ફા દુઆરે દેખાએ પાંશુળ પ્રભાત વૃદ્ધં ભાવન અંત નાં દુઆરે કાં પાદ્દ શુભલા વૃદ્ધ પચારે સોલોમુન બાભલા હં આમે આું આઉકીએ ઇશીસ દુજણ મેશચર્માવૃત હેબ્રુ ଗୁମ୍ଫା ଭିତରକୁ ପଶିଆସିଲେ ମୁଁ ତୁମମାନଙ୍କୁ ଏତେ ସମୟ ଧରି ଅପେକ୍ଷା କରୁଥିଲି ବୃଦ୍ଧ କହିଲେ ତାପରେ କେଇଟି ମୁହୂର୍ତ୍ତ ଧରି ସମସ୍ତେ ନିରବ ରହିଲେ କେହି ଯେପରି କ'ଣ କହିବେ ଠିକ୍ କରିପାରୁନଥାନ୍ତି ଗୁମ୍ଫା ବାହାରେ ପାଂଶୁଳ ଆକାଶ କ୍ରମେ ରକ୍ତାଭ ହୋଇ ଆସୁଛି ବୃଦ୍ଧ ପଚାରିଲେ ତାପରେ ତମେମାନେ ସବୁ ପ୍ରସ୍ତୁତ ତ ମୁଁ କିନ୍ତୁ ଝିଅବାଙ୍କର ଆଦେଶ ପାଇଛି ଏଇଥର ଆରମ୍ଭ କରିବାକୁ ହେବ ଆମର ଶେଷ ସଂଗ୍ରାମ ଏଥର ପାଲେଷ୍ଟାଇନ୍ ଜେହୋା କହିଛନ୍ତି ପାଲେଷ୍ଟାଇନ୍ ତୁମର ଜନ୍ମଭୂମି ତୀର୍ଥ ସେଠି ନରମ ମାଟି ସେଠି ସବୁଜ ଫସଲ ସେଠି ମୁକ୍ତି ସେଠି ନୂତନ ଜୀବନ ସୋଲୋମନ୍ କହିଲେ କିନ୍ତୁ ଫାରଓମାନଙ୍କର ସୈନ୍ୟମାନେ ଯେ ବାଟ ଆଗୁଳି ବସିଛନ୍ତି ଆମେ ଚାଲିଗଲେ ସେମାନଙ୍କର ପଥର ବହିବ କିଏ ବୃଦ୍ଧଙ୍କର କଣ୍ଠରେ ଝଡ଼ ଯେପରି ଗର୍ଜନ କରି ଉଠିଲା ଜୀବନର ଉଦ୍ଦେଶ୍ୟ ଦାସତ୍ୱ ନୁହେଁ ସୋଲୋମନ୍ ବଞ୍ଚିବା ଠାରୁ ମୁକ୍ତି ବଡ଼ ମୁଁ ସେହି ମୁକ୍ତିର ଡାକ ଶୁଣିଛି ଇସିସ୍ କହିଲା ବେଶ୍ ଆଦେଶ ଦିଅନ୍ତୁ ତାହେଲେ କେବେ ଆରମ୍ଭ ହେବ ମୁକ୍ତିର ଏ ଅଭିଯାନ ଯଦି ପ୍ରୟୋଜନ ପଡ଼େ ଆମେ ପ୍ରସ୍ତୁତ ଅଛୁ ଯୁଦ୍ଧ କରିବା ପାଇଁ ଫରାଉର ସୈନ୍ୟମାନଙ୍କ ସାଙ୍ଗରେ ବୃଦ୍ଧ କହିଲେ ଆଜି କାଲି ପରଦିନ ଯେଉଁଦିନ ତୁମେମାନେ ସମସ୍ତେ ପ୍ରସ୍ତୁତ ହୋଇପାରିବ ମୁଁ ପ୍ରସ୍ତୁତ ହୋଇ ବସିଛି ସୋଲମନ୍ କହିଲେ କାଲି ଇସିସ୍ କହିଲେ ବେସ୍ କାଲି ପାଲେଷ୍ଟାଇନ୍ର କାନାନାଇଟ୍ମାନେ ଶୁଣିଲେ ପଶ୍ଚିମ ଆଡ଼ୁ ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ କ୍ଷୁଧାର୍ଥ ଯାଜାବର ଫାରଉମାନଙ୍କର କୃତଦାସ ମୁକ୍ତିର ସନ୍ଧାନରେ ମାଟିର ସନ୍ଧାନରେ ଖାଦ୍ୟର ସନ୍ଧାନରେ ପାଲେଷ୍ଟାଇନ୍ ଦଖଲ କରିବେ ସେମାନେ ପାଲେଷ୍ଟାଇନ୍ ସେମାନଙ୍କର ଜନ୍ମଭୂମି ତୀର୍ଥଭୂମି ইগল পরি মা আসলে হিংস্র কানানাইট সৈন্যবাহিনী রণভেরি সেমান পালেস্টাইন্র নির্জন উপত্যকা উঠিলা মজেস কিন্তু নিশঙ্ক ভয়হীন বৃদ্ধ হাতের ঠেঙ্গা খণ্ডকরে দেই আতঙ্কিত যাযাবর মান চাহি কহিলে মুক্তির মূল্য এইথর দেওয়া পড়ব এই দেখ পালেস্টাইন্র পর্তমাড়া এই যে দেখা যায় ধূসর দিগ্বলয় ভেদি সেই পালেস্টাইন আমার তীর্থ সেইটি ଆମର ମୁକ୍ତି ସେଇଠି ଆମ ଯାତ୍ରାର ଶେଷ କିନ୍ତୁ ପୁଣି ଏଣେ ଚାହିଁ ଦେଖ ମାଡ଼ି ଆସୁଛନ୍ତି ହିଂସ୍ର କାରାନାଇଟ୍ ସୈନ୍ୟବାହିନୀ ଆଦାୟ କରିବା ପାଇଁ ଆମ ମୁକ୍ତିର ମୂଲ୍ୟ ମନେ ରଖ ଜେହବାଙ୍କର ଏ ପୃଥିବୀରେ ପ୍ରତ୍ୟେକର ଅଛି ବଞ୍ଚିବା ପାଇଁ ଜନ୍ମଗତ ଅଧିକାର ଆମର ମଧ୍ୟ ଅଛି ଲକ୍ଷ ଲକ୍ଷ କଣ୍ଠ ଗର୍ଜନ କରିଉଠିଲା ମୁକ୍ତିର ସେ ମୂଲ୍ୟ ହେଉ ପଛେ ଯେତେ ଦୁର୍ମୂଲ୍ୟ ଆମେ ପ୍ରସ୍ତୁତ ଅଛୁ ସେଥିପାଇଁ ଆମର ଲୋଡ଼ା ମାଟି ଆମର ଲୋଡ଼ା ଖାଦ୍ୟ ଆମର ଲୋଡ଼ା ବନ୍ଧନମୁକ୍ତ ଜୀବନ ଲକ୍ଷ ଲକ୍ଷ ମାଂସପେଶୀ ଉତ୍ତେଜନାରେ ନାଚି ଉଠିଲା ବୃଦ୍ଧ ମହଜେସ୍ କ୍ଳାନ୍ତ ହୋଇ ତଳର ବାଲି ଉପରେ ବସି ପଡ଼ିଲେ ତାପରେ କାନାନାଇଟ୍ ଆଉ ହିବ୍ରୁମାନଙ୍କ ମଧ୍ୟରେ ଲାଗିଗଲା ରକ୍ତାକ୍ତ ଯୁଦ୍ଧ ଅତି ଭୀଷଣ ସେ ଯୁଦ୍ଧ କିନ୍ତୁ ବନ୍ୟା ସ୍ରୋତରେ ବାଲିବନ୍ଧ ପରି କାନାନାଇଟ୍ ସୈନ୍ୟବାହିନୀ ଭାସିଗଲେ କୁଆଡ଼େ ବୃଦ୍ଧ ମହଜେସ୍ ପୁଣି ଥରେ ଠିଆ ହୋଇ ବିଜୟୀ ହିବ୍ରୁମାନଙ୍କୁ ସମ୍ବୋଧନ କରି କହିଲେ କାନ୍ଦ ନାହିଁ ଆଖିରୁ ଲୁହ ବୁହାଇ ମୁକ୍ତିର ଏ ପରମ ମୁହୂର୍ତ୍ତଟିକୁ କଳଙ୍କିତ କର ନାହିଁ ଯେଉଁମାନେ ପଢ଼ିରହିଲେ ଏଇଠି ସେମାନେ ଦେଇଛନ୍ତି ଆମ ମୁକ୍ତିର ମୂଲ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ନମସ୍କାର କର ଯେଉଁମାନଙ୍କର ରକ୍ତ ଶୀତଳ କଲା ମୁକ୍ତିର ଏ ଦୁର୍ଗମ ମରୁପଥ ସହିତ ସେମାନେ ସେମାନଙ୍କ ଉଦ୍ଦେଶ୍ୟରେ ନତଜାନୁ ହୁଅ ଯେଉଁମାନଙ୍କର ହାଡ଼ ମାଂସ ସମତଳ କରିଦେଲା ଏ ବନ୍ଧୁର ଯାତ୍ରାପଥ ଜେହବାଙ୍କର ପ୍ରିୟ ସନ୍ତାନ ସେମାନେ ସେମାନଙ୍କ ଆତ୍ମାର ସଦ୍ଗତି ହେଉ ତାପରେ ପୁଣି ଆଗେଇ ଚାଲିଲେ ମୁକ୍ତି ପାଗଳ ବିଜୟୀ ହିବ୍ରୁ ଯାଜାବର ଦଳ ଏଇ ଦିଶିଲାଣି ପାଲେଷ୍ଟାଇନ୍ର ଧୂସର ପର୍ବତମାଳା ମଜେସ୍ ବସିପଡ଼ିଲେ ଆଗକୁ ଯିବା ପାଇଁ ପାଦରେ ଆଉ ଶକ୍ତି ନାହିଁ ଜୀବନୀ ଶକ୍ତିର ସଞ୍ଚୟ ହୁଏତ ଶେଷ ହେଲା ଏଥର মজেচ তলৰ বা উপৰে লুটি পাৰিলে ক্লান্তুই আখিৰে তাৰ অদেখা আচন্তকা স্বপ্ন না না তুমি মানে আগেই যাও আগেই যাও মাড়ি দলি চালি যাও তোমাৰ পাদত চূৰ্ণ কৰিদ যাও মতে কিন্তু মহ উদাৰ হু মুক্ত যেহবা বড় ক্লাণ্ মু মতে ছুটি মিলো এথৰ বৃদ্ধ আখি শেষ নিদ্ৰাৰে মুদিহ আচিলা পালেস্টাইন আউ অল্প দূর এই দেখা যায়